ବନ୍ଧୁ ମହାନ୍ତିଙ୍କ କଥା। ବନ୍ଧୁ ମହାନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ସେ ବହୁତ ଗରିବ ଥିଲେ ଓ ଖାଇବାକୁ ମଧ୍ୟ ପାଉନଥିଲେ, କିନ୍ତୁ ସଦା ପ୍ରଭୁଙ୍କୁ ଭଲ ପାଉଥିଲେ। ଏକ ଦିନ ତାଙ୍କ ସ୍ତ୍ରୀ କହିଲେ, ପୁରୀରେ ତାଙ୍କର ଜଣେ ବନ୍ଧୁ ଅଛନ୍ତି। ସେଥିପାଇଁ ସେମାନେ ପୁରୀକୁ ଯିବାକୁ ବାହାରିଲେ। ପୁରୀ ପହଞ୍ଚିବା ବେଳେ ରାତି ହୋଇଗଲା ଓ ମନ୍ଦିର ବନ୍ଦ ଥିଲା। ବନ୍ଧୁ ମହାନ୍ତି ମନ୍ଦିର ଆଗରେ ବନ୍ଧୁକୁ ଡାକିଲେ, କିନ୍ତୁ କେହି ଆସିଲେ ନାହିଁ। ସେ ତାଙ୍କ ପରିବାର ସହ ମନ୍ଦିର ପାଖରେ ଶୋଇପଡ଼ିଲେ। ରାତିରେ ପ୍ରଭୁ ଜଗନ୍ନାଥ ବୁଢ଼ା ଲୋକର ବେଶରେ ଆସି ସୁନା ଥାଳିରେ ପ୍ରସାଦ ଦେଲେ। ବନ୍ଧୁ ଓ ତାଙ୍କ ପରିବାର ପ୍ରସାଦ ଖାଇ ଶୋଇଗଲେ। ସକାଳେ ମନ୍ଦିରରୁ ସୁନା ଥାଳି ହଜି ଯାଇଥିବା ଖବର ମିଳିଲା। ଥାଳି ବନ୍ଧୁ ମହାନ୍ତିଙ୍କ ପାଖରେ ମିଳିଲା ଓ ପଣ୍ଡାମାନେ ତାଙ୍କୁ ଧରିଲେ। ସେହି ରାତିରେ ପ୍ରଭୁ ଜଗନ୍ନାଥ ପଣ୍ଡାମାନଙ୍କ ସ୍ୱପ୍ନରେ ଆସି କହିଲେ, ସେ ନିଜେ ବନ୍ଧୁଙ୍କୁ ପ୍ରସାଦ ଦେଇଥିଲେ। ପଣ୍ଡାମାନେ ତାଙ୍କୁ ଭୁଲ ମାଗିଲେ ଓ ବନ୍ଧୁ ମହାନ୍ତିଙ୍କ ଭକ୍ତି ସବୁଠାରେ ପ୍ରସିଦ୍ଧ ହେଲା।